ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ବଞ୍ଚିଛୁ, ଆମେ ମରିଗଲେ ଆମେ ଶାନ୍ତିରେ ରହିବୁ ବୋଲି ଆମେ କେବେ ମଧ୍ୟ ଭାବିବା ନାହିଁ। କାହିଁକି ନା ପ୍ରଭୁଙ୍କର ପବିତ୍ର ଶାସ୍ତ୍ରରେ ଏହି ପ୍ରକାର ଲେଖାଯାଏ, ଦାନିଏଲ 12 ପର୍ବର 2 ପଦରେ, ପୁଣି ପୃଥିବୀର ଧୂଳିରେ ଯେଉଁମାନେ ଶୟନ କରନ୍ତି ସେମାନଙ୍କ ମଧ୍ୟରୁ ଅନେକ ଜାଗି ଉଠିବେ, କେତେକ ଅନନ୍ତ ଜୀବନ ଓ କେତେକ ଲଜ୍ଜା ଓ ଅନନ୍ତ ଅବଜ୍ଞା ଭୋଗ ପାଇଁ ଉଠିବେ। ପ୍ରେଜ୍ ଲର୍ଡ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେ କେଉଁ ସାମ୍ନାରେ ଅଛୁ, କେଉଁ ସ୍ଥିତିରେ ଅଛୁ, କେଉଁ ପରିସ୍ଥିତିରେ ଅଛୁ, ଆମେ କେଉଁ ପଥରେ ଚାଲୁଛୁ, ଆମେ ଠିକ୍ ରାସ୍ତାରେ ଚାଲୁଛୁ କି ଭୁଲ ରାସ୍ତାରେ ଚାଲିଛୁ, ଆମେ ପାପରେ ଅଧିକ ଅଛୁ ନା ଧାର୍ମିକରେ ଅଧିକ ଅଛୁ। ଆମେ ଯଦି ପାପ କରିଥାଉ ଆଉ ଆମେ ମୃତ୍ୟୁବରଣ କରୁ, ଆମେ ମରିଯାଉ, ଆମେ ଯଦି ଅନେକ ଅଧର୍ମରେ ରହିଥାଉ, ଆମେ ମରିଯାଉ, ତାହେଲେ ଏ ବାକ୍ୟ ଦ୍ୱାରା ଆମେ ବୁଝିବାକୁ ଚାହୁଁ ଯେ ଅନେକ ଲୋକ ଅନନ୍ତ ଜୀବନ ପାଇଁ ଉଠିବେ। ପ୍ରଭୁଙ୍କର ଆଗମନ ସମୟରେ ଅନେକ ଲୋକ ଅନନ୍ତ ଜୀବନ ପାଇଁ ଉଠିବେ। ଆଉ ଅନେକ ଲୋକ ଯେଉଁମାନେ କି ପାପ କରିଥାନ୍ତି, ଯେଉଁମାନେ ମରିଗଲେ ଶାନ୍ତି ବୋଲି ଭାବିଥାନ୍ତି, ମରିଗଲେ ଶାନ୍ତି ବୋଲି ରାଇଟ୍ କଥା, ମାତ୍ର ନାଇଁ କି ପ୍ରଭୁଙ୍କର ଆଗମନ ଦିନରେ ସମସ୍ତେ ମରଲା ଲୋକକୁ ପିତା ପରମେଶ୍ୱର ଉଠାଇବେ, ସେମାନଙ୍କର ବିଚାର ହେବ। ତ ଆମେ କେବେ ମଧ୍ୟ ଭାବିବା ନାହିଁ ନିଜକୁ ଯେ ଆମେ ମରିଗଲେ ଶାନ୍ତିରେ ରହିବୁ, ଆମର ସବୁ ପରିସ୍ଥିତି ଦୂର ହେଇଯିବ, ଆମର ସବୁ ଟେନସନ୍ ଦୂର ହେଇଯିବ ବୋଲି ଆମେ କେବେ ମଧ୍ୟ ଭାବିବା ନାହିଁ। ଆମେ ନିଜକୁ ଦେଖିବା, ଆମର ନିଜ ମନ ପରିବର୍ତ୍ତନ କରିଛୁ କି ନାହିଁ, ପ୍ରଭୁଙ୍କ ଠାରେ ଆମର ମନ ଦେଇଛୁ କି ନାହିଁ, ଆମେ ପାପ ଠାରୁ ପୃଥକ ଅଛୁ କି ନାହିଁ, ଆରେ ମନ ପରିବର୍ତ୍ତନ କରିଛୁ କି ନାହିଁ, ଏସବୁ ଆମେ ଦେଖିବା। ତ ପ୍ରଭୁ ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରେଜ୍ ଲର୍ଡ, ଅଲ୍ ଅଫ୍ ୟୁ।